କୁନି ମାମା, ଗୁଡ୍ ମର୍ଣ୍ଣିଂ କହିଦେ। ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖନ୍ତି କୁନି ମାମାର ଖାଇବା କ'ଣ କ'ଣ ଅଛି। ହେଲେ କିନ୍ତୁ ସେ କିଛି ଖାଇବନି। ସେ ବାସି ପଖାଳ ଆଉ ମାଛ, ପିଆଜ, ଲଙ୍କା ସେଇଟା ଦଳିଲାଟା ଖାଇବ। ନାହିଁ ତ ତା ପାଇଁ କ'ଣ ଅଛି? ତା ପାଇଁ ଏଇଠି ତାଟିଆରେ ବିସ୍କିଟ୍ ଅଛି, ଏଇଠି ଭାତ, ତରକାରୀ, ଆଳୁ ଚଟଣି, ଏଇଠି ରୁଟି ଅଛି, ଆଳୁ ଭଜା ଅଛି। କିନ୍ତୁ ତାର କେଇଟା ପସନ୍ଦ ହେଲାନି। ମାଛ ଥିଲା, କହିଲା ମାଛ ଭଜା ଦେଇକି ମୁଁ ପଖାଳ ଖାଇବି। ଦେଖ, ଯେହେତୁ ସିଏ ଆମ ଓଡ଼ିଆ ଝିଅ ନା, ଓଡ଼ିଆ ଲୋକକୁ ତ ପଖାଳ ବଢ଼ିଆ ଆଉ। ତୁମ ପୁଅ। ତ ସେଥିପାଇଁ ସିଏ ପଖାଳ ଖାଇବ ଏବେ, ପଖାଳରେ ମାଛ ଭଜା। ତୁ କହିବୁ, କୁନିମା, ଟେଷ୍ଟ କରିଦିଅ। ଏମିତି ଦେଖନ୍ତୁ। ନାହିଁ ତ ତାର ଏତେ ପ୍ରକାର ଆଇଟମ୍ ଅଛି, ହେଲେ ତଥାପି ସେ ଖାଇବନି। ବିସ୍କିଟ୍, ଭାତ, ରୁଟି, ରୁଟି ତ ନୁହେଁ, ଏଇଟା କ'ଣ, ଚକୁଳି, ଆଳୁ ଭଜା ଦେଇକି ଅଛି। ମାଛ ଥିଲା ତ ଯେହେତୁ ସେ କହିଲା, ପଖାଳ ମମି ମୁଁ ଖାଇବି। ତାର ପଖାଳ କରିଦିଆହେଇଛି, ପଖାଳ ଖାଇବ। ଆଉ ଦୁଧ ଏତେ ଅଛି ଦୁଧ। ନା, ଏବେ ଖିଆ ହବ ନାହିଁ ଦୁଧ, ପରେ ଖିଆ ହବ। ଦୁଧ ଏବେ ଖିଆ ହବନି। ହଁ। ମୋ ବାପା